ଆଜି ସ୍ୱାମୀ କହିଲେ ଜଲ୍ଦି ଜଲ୍ଦି ବାହାରି ପଡ଼ ବାହାରକୁ ଯିବା ବୁଲିବା ପାଇଁ। ଡ୍ରେସ୍ ପିନ୍ଧିକି ତ ରେଡି ହେଲି, ହେଲେ ମେକଅପ୍ଟା ହେଇନଥିଲି। ଏଣେ ଜଲ୍ଦି ବାହାରିବା ପାଇଁ ସ୍ୱାମୀ ଚିଲେଇଲେଣି। ଜଲ୍ଦି ବାହାରିବି ହେଲେ ହିରୋଇନ୍ଙ୍କ ଭଳିଆ ନ୍ୟାଚୁରାଲ ଗ୍ଲୋ କେମିତି ହବ? ସେଥିପାଇଁ ମୁଁ ନେଇଯାଇଥିଲି ଏନ୍ୱାଇ ବେର 3-in-1 ଫାଉଣ୍ଡେସନ। ଏହାର ମେକଅପ୍ଟା ତ ମୁଁ ଆଗରୁ ଆପଣମାନଙ୍କୁ ଦେଖିଥିଲି, ହେଲେ ବହୁତ କମେଣ୍ଟ ଆସିଲା ଯେ ମୋତେ ମେକଅପ୍ ଆସୁନି ବୋଲି। ସେଥିପାଇଁ ମୁଁ ଆଉଥରେ ଚେଷ୍ଟା କରୁଛି, ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଗୋଟେ ଭଲ କମେଣ୍ଟ ଦେବେ। ଫାର୍ଷ୍ଟ ମୁଁ ଫାଉଣ୍ଡେସନ ସହିତ ପ୍ରୋଷ୍ଟ୍ରୋବ୍ କ୍ରିମ୍କୁ ମିଶେଇଦେଲି, ତାପରେ ଇଭିନ୍ଲି ମୁହଁର ସବୁଆଡ଼େ ମାରି ତାକୁ ପାଲିସ୍ କରିଦେଲି। ତତ କହିବେ ଏକ ମାରିଲା ପରେ ମୁହଁରେ ଗ୍ଲୋ ଆସିଛି କି ନାହିଁ? ଗ୍ଲୋ ଟି ସେରମ୍ ପାଇଁ ହେଇଛି ଆଉ ସ୍ମୁଥ୍ ପ୍ରାଇମର୍ ପାଇଁ ହେଇଯାଇଛି। ତାପରେ ମୁହଁକୁ ହାଇଲାଇଟ୍ କରିବା ପାଇଁ ପ୍ରୋଷ୍ଟ୍ରୋବ୍ କ୍ରିମ୍କୁ ଟିକେ ମାରିଦେଇଥିଲି। ଏ ମେକଅପ୍ ଟି କରିବା ପାଇଁ ମୋତେ ମାତ୍ର 5 ମିନିଟ୍ ଲାଗିଥିଲା। ତାପରେ ନେଭି ବ୍ଲୁର କାଜଲ ଲଗେଇ ଲିପଷ୍ଟିକ୍ ଟିକେ ମାରିଦେଇଥିଲି, ତାପରେ ଆରାମସେ ବସିକି ଟିକେ ବ୍ଲସ୍ ଲଗେଇ ଦେଇଥିଲି ଆଉ ଟିକେ ଆଇ ସେଡ଼ର ଲଗେଇ ଦେଇଥିଲି। ଏଇଠି ହେଇଯାଇଥିଲା ମୋର ମେକଅପ୍ କମ୍ପ୍ଲିଟ୍। ସତର ସାଙ୍ଗମାନେ ଦେଖିଲେ ମୋ ମୁହଁଟା ଚିକ୍ଚିକ୍ କର୍ଣ୍ଣେକୁ ମାରିଲା ପରେ। ଏହି ସବୁ ପ୍ରଡକ୍ଟ ମୁଁ ଭିଉ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଇଠୁ ଯାଇକି ଅର୍ଡର କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।